नमस्कार दर्शक बंधु मु विश्वजित मु स्मिता। आपन स्वागत करुछु विश्वस्मिता चैनल को। आपण माने जानिछन्ती आगु प्रथमाष्टमी आसुछि, तेणु प्रथमाष्टमी उपलक्षे आमे एक वीडियो बनाइछु जेउथिरे कि प्रथमाष्टमी रो नियम आदि को आमे संयोजित करिछु। तो आपण माने वीडियोटी को देखंतु और नियम संबंध जानंतु। चलंतु एबे आमे वीडियो बनाइबा। तुमे जानिछ प्रथमाष्टमी रे कोन करा जाय, काहे की करा जाय? जानिछि जदियो तमे टिके हम दर्शक मन पे वर्णना करि दउनो। ताले सुनो, मार्गशीर मासरे एही पर्वटी पड़िଥାଏ। मार्गशीर मासरे ओडिसा रे मां लक्ष्मीଙ୍କର ସବୁଠାରୁ ବଡ଼ ପୂଜା, ଯେହେତୁ ମାର୍ଗଶିର ମାସରେ ମାଣବସା ଗୁରୁବାର ପଡ଼ିଥାଏ। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଇଥାଏ। ଏହି ଅଷ୍ଟମୀ ପୂଜାରେ ପରିବାରର ଜ୍ୟେଷ୍ଠ ପୁଅ ହେଉ କିମ୍ବା ସେ ଜ୍ୟେଷ୍ଠ ଝିଅ ହେଇଥାଉ, ଯିଏ ବି ହେଲେ ତାଙ୍କୁ ଆମେ ପୂଜା କରିଥାଉ। ତାଙ୍କମିଟି ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡ଼ିଅଛି। ଏଥିରେ ଆମେ ଜ୍ୟେଷ୍ଠ ପୁଅ ଝିଅମାନଙ୍କୁ ପୂଜା କରି ବନ୍ଦାପନା କରିଥାଉ। ଅଷ୍ଟମୀ ମାନେ ବହୁତ ପ୍ରକାର ପର୍ବ ଅଛି, ଯେମିତିକି ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ। ସେହିପରି ଆମେ ପ୍ରଥମାଷ୍ଟମୀକୁ ବି ମା ଲକ୍ଷ୍ମୀଙ୍କୁ ପୂଜା କରି ଜ୍ୟେଷ୍ଠ ପୁଅ ବା ଝିଅ ସେମାନଙ୍କୁ ନୂଆ ବସ୍ତ୍ର ପରିଧାନ କରିବାକୁ ଦିଆଯାଇଥାଏ। ତମେ ତ କହିଲ, ବର୍ତ୍ତମାନ ମୁଁ କହୁଛି ଶୁଣ। ଶୁଣ, ଏହି ପ୍ରଥମାଷ୍ଟମୀରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ନୂଆ ବସ୍ତ୍ର ଲାଗି କରାଯାଏ। ତାଛଡ଼ା ପ୍ରଥମାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କର ମଧ୍ୟ ପଢୁଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଜ୍ୟେଷ୍ଠ ସନ୍ତାନଙ୍କର ମଧ୍ୟ ପଢୁଆ କରାଯାଇଥାଏ। ଏହି ପଢୁଆ ଦିନ ମାମୁଁ ଘରୁ ଜ୍ୟେଷ୍ଠ ସନ୍ତାନମାନଙ୍କ ପାଇଁ ନୂଆ ବସ୍ତ୍ର ଆସିଥାଏ। ଅଜା ଘରୁ ମଧ୍ୟ ଜ୍ୟେଷ୍ଠ ସନ୍ତାନଙ୍କୁ ଲକ୍ଷ୍ମୀବନ୍ତ ବୋଲି ମନାଯାଇଥାଏ ଆମ ଓଡ଼ିଆ ସଂସ୍କୃତିରେ। ତାଛଡ଼ା ଏହି ଦିନ କ'ଣ ହୁଏ ନା, ନୂଆ ଅରୁଆ ଚାଉଳ ଓ ବିରିରେ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଏ। ଏଣ୍ଡୁରି ପିଠା ଆପଣ ଦେଖିଥିବେ ହଳଦୀ ପତ୍ରରେ ଆଚ୍ଛାଦିତ ହୋଇ ତିଆରି ହୋଇଥାଏ। ଏହି ଦିନ ନୂଆ ବିରିରେ ବଡ଼ି ହୁଏ, ନୂଆ ଅରୁଆ ଚାଉଳ ଘିଅ ପୂଜା କରାଯାଏ। ତାଛଡ଼ା ଯେଉଁମାନେ ପୂଜା କରନ୍ତି ସେମାନେ ବଡ଼ି ଭୋରୁ ଉଠି ଘର ସଫା କରି ନିତ୍ୟକର୍ମ ସାରି ପୂଜାଗୃହ ସଫା କରି ସେଠାରେ କଳସ ସ୍ଥାପନା କରନ୍ତି। କଳସ ସ୍ଥାପନା ସମୟରେ କଳସରେ ସିନ୍ଦୁର, ଅରୁଆ ଚାଉଳ, ଗଙ୍ଗାଜଳ ଆଦି ରଖି ତାକୁ ସ୍ଥାପନା କରନ୍ତି ଓ ସେଥିରେ ଶ୍ରୀ ଗଣେଶଙ୍କୁ ସ୍ଥାପନା କରିଥାନ୍ତି। ତାଛଡ଼ା ସେଠି 5ରୁ 7 ଟିକିଆ ଆମ୍ବ ପତ୍ର ରଖି ତା ଉପରେ କୌଣସି ନା କୌଣସି ଫଳ ରଖିଥାନ୍ତି। ତାଛଡ଼ା ଜ୍ୟେଷ୍ଠ ସନ୍ତାନ ନାଁରେ ଗୋଟିଏ ଗୁଆ ମଧ୍ୟ ସ୍ଥାପନା କରିଥାନ୍ତି। ତତ୍ସଙ୍ଗେ ଦୁବ, ବରକୋଳି ପତ୍ର ଆଦି ଦେଇ ତାକୁ ପୂଜା କରିଥାନ୍ତି। ଆଉ କିଛି କଥା ବାକି ରହିଗଲା, ଏବେ ଶୁଣ। ପ୍ରଥମେ ପଞ୍ଚାମୃତ, ନଡ଼ିଆ, କଦଳୀ, ଏଣ୍ଡୁରି ପିଠା ରଖି ପୂଜା କରାଯାଏ ଓ ଜ୍ୟେଷ୍ଠ ପୁଅ ବା ଝିଅକୁ ଦେଇଥିବା ମାମୁଁ ଘର ବସ୍ତ୍ରକୁ ପୂଜା କରାଯାଇ ମଧ୍ୟ ତାଙ୍କୁ ପିନ୍ଧିବା ପାଇଁ ଦିଆଯାଏ। ସେ ବସ୍ତ୍ର ପରିଧାନ କରି ସବୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ତାଙ୍କ ପୂଜା ପାଇଁ ପ୍ରଥମେ ମା ହିଁ ଆମକୁ ପୂଜା କରିଥାନ୍ତି, ଯେଉଁମାନେ ଜ୍ୟେଷ୍ଠ ହେଇଥାନ୍ତି। ତ ମା ଯେତେବେଳେ ପୂଜା କରିବେ, ପ୍ରଥମେ ଆସନ ପକାଇ ପୂର୍ବ ଦିଗକୁ ମୁହଁ କରି ତାଙ୍କୁ ଦୁବ ଚାଉଳ ଓ ଧୂପ ଦୀପରେ ବନ୍ଦାପନା କରି ଏଣ୍ଡୁରି ପିଠା ଖୁଆଇ ତାଙ୍କୁ ପୂଜା କରାଇଥାନ୍ତି। ଆମେ ତ ଯାହା ଜାଣିଥିଲୁ ଆମେ ଆପଣଙ୍କ ପାଖରେ ସେୟାର କଲୁ। ଏବେ ଆପଣ ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଓଡ଼ିଶା ଜିଲ୍ଲାରେ ପ୍ରଥମାଷ୍ଟମୀ ଭିନ୍ନ ଭିନ୍ନ ତରିକାରେ ପାଳନ କରାଯାଏ। ଆପଣଙ୍କ ଇଲାକାରେ ପ୍ରଥମାଷ୍ଟମୀ କିପରି ପାଳନ କରାଯାଉଛି ନିଶ୍ଚୟ କମେଣ୍ଟ ଜରିଆରେ ଆମକୁ ଜଣାନ୍ତୁ, ଆମେ ଜାଣି ଖୁସି ହେବୁ। ଯଦି ଆମର କିଛି ତ୍ରୁଟି ରହିଯାଇଛି ତ ଆମକୁ କ୍ଷମା କରିଦେବେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।